ଆପଣ ଲୋକମାନଙ୍କୁ ଯାହା ଦିଅନ୍ତି ତାହା ଫେରି ଆସିବ। ଜଣେ ବ୍ୟକ୍ତି ବରଫ ତିଆରି କମ୍ପାନୀରେ କାମ କରୁଥିଲେ। କାରଖାନା ବନ୍ଦ ହେବାର ଗୋଟିଏ ଦିନ ପୂର୍ବରୁ ସେ ଏକ ଇଚ୍ଛା ପ୍ରକଟ ପରିଦର୍ଶନ କରିବାକୁ ଯାଇଥିଲେ ଏବଂ ଭୁଲରେ କବାଟ ବନ୍ଦ ହୋଇଯାଇଥିଲା ଏବଂ ସେ ଭିତରେ ବରଫ ଅଂଶରେ ଅଟକି ଯାଇଥିଲେ। ଏହା ଛୁଟି ସମୟ ଥିଲା ଏବଂ ସମସ୍ତ କାର୍ଯ୍ୟରତ ଲୋକମାନେ ଘରକୁ ଯାଉଥିଲେ। କେହି ଧ୍ୟାନ ଦେଇନଥିଲେ ଯେ ଭିତରେ କେହି ଫସି ରହିଛନ୍ତି। ସେ ବୁଝି ଯାଇଥିଲେ ଯେ 2-3 ଘଣ୍ଟା ପରେ ତାଙ୍କ ଦେହ ବରଫ ସୃଷ୍ଟି ହେବ। ଯେତେବେଳେ ତାଙ୍କ ସାମ୍ନାରେ ମୃତ୍ୟୁ ଦୃଶ୍ୟମାନ ହେବାକୁ ଲାଗିଲା ସେତେବେଳେ ସେ ପ୍ରକୃତ ହୃଦୟରୁ ମାଲିକଙ୍କୁ ମନେ ରଖିବା ଆରମ୍ଭ କଲେ। ନିଜ କାର୍ଯ୍ୟ ପାଇଁ କ୍ଷମା ମାଗିବା ଆରମ୍ଭ କରି କହିଲେ, ପ୍ରଭୁ, ଯଦି ମୁଁ ମୋ ଜୀବନରେ ମାନବିକତା ଏବଂ ଧର୍ମର ଗୋଟେ ବି କାମ କରିସାରିଛି ତେବେ ମୋତେ ଏଠାରୁ ବାହାର କରିଦିଅ। ମୋ ପତ୍ନୀ ଏବଂ ପିଲାମାନେ ମୋତେ ଅପେକ୍ଷା କରିଛନ୍ତି। ମୁଁ ଏହି ଦୁନିଆରେ ଏକମାତ୍ର ଯିଏ ସେମାନଙ୍କର ଯତ୍ନ ନିଏ। ମୁଁ ତୁମର ଏହି ଅନୁଗ୍ରହକୁ ସାରା ଜୀବନ ମନେ ରଖିବି। ଏବଂ ଏହା କହିବା ବେଳେ ତାଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ହଠାତ୍ ଠକ୍ ଶବ୍ଦ କବାଟ ଖୋଲିଲା ଏବଂ ବ୍ୟକ୍ତିକୁ ହଠାତ୍ ହଟ୍ ହିଟରକୁ ନିଆଗଲା। କିଛି ସମୟ ପରେ ଯେତେବେଳେ ତାଙ୍କ ଅବସ୍ଥା ଭଲ ହୋଇଗଲା ସେ ପ୍ରହରୀକୁ ପଚାରିଲେ ସେ କିପରି ଭିତରକୁ ଆସିଲେ। ପ୍ରହରୀ କହିଲା, ସାର୍, ମୁଁ ଏଠାରେ 20 ବର୍ଷ କାମ କରୁଛି। ଏହି କାରଖାନାରେ କାମ କରୁଥିବା ବେଳେ ପ୍ରତିଦିନ ଶହ ଶହ ଶ୍ରମିକ ଏବଂ ଅଧିକାରୀ କାରଖାନାକୁ ଆସନ୍ତି। ମୁଁ ଦେଖିଛି, କିନ୍ତୁ ତୁମେ ସେହି ଅଳ୍ପ ଲୋକମାନଙ୍କ ମଧ୍ୟରୁ ଜଣେ। ତୁମେ କ'ଣ କର? ତୁମେ ମୋତେ ହସ ଖୁସିରେ ଭେଟି ମୋର ସୁସ୍ଥତା ବିଷୟରେ ପଚାର ଏବଂ ଯିବାବେଳେ ତୁମ ବନ୍ଧୁତାପୂର୍ଣ୍ଣ ପ୍ରକୃତି ମୋ ହୃଦୟରେ ଥକ୍କାପଣ ଦୂର କରେ। ଯେତେବେଳେ ଅନେକ ସମୟରେ ଲୋକମାନେ ମୋ ପାଖ ଦେଇ ଯାଆନ୍ତି ଏବଂ ଆଜି ଦିନରେ ମୁଁ ତୁମର ଅଭିବାଦନ ଆସୁଥିବାର ଶୁଣିଥିଲି, କିନ୍ତୁ ଯିବାବେଳେ ତୁମର ସ୍ୱର ଶୁଣିବାକୁ ଅପେକ୍ଷା କରି ରହିଥିଲି। ଯେତେବେଳେ ବହୁତ ଡେରି ହେବ ମୁଁ ତୁମକୁ ଖୋଜିଲି ଏବଂ ଭାବିଲି ଯେ କାଳେ କୌଣସି ଅସୁବିଧାରେ ପଡ଼ିନଥିବ। ବ୍ୟକ୍ତି ଜଣକ ହତାଶ ହୋଇପଡ଼ିଥିଲେ ଯେ ଆଜି ତାଙ୍କ ଜୀବନ ବଞ୍ଚିଛି। କାହାକୁ ଭଲ ପାଇବା ଦେବା ପରେ, କାହା ସହ କଥା ହେବା ପରେ ଏକ ଛୋଟ କାର୍ଯ୍ୟ ଯାହା ସେ ଲୋକମାନଙ୍କୁ ଦେବେ ସେ ଫେରି ଆସିବ। ତ ବନ୍ଧୁଗଣ, ଯଦି ଆମ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।